आगो सखी लागी अछि मोते काम बाधा न भांग सुंदरी तु गो मोहर सरधा भांगिले दशम दशा घोटिब गो मोते पतिव्रता होई एहा करिबु के मन्ते माया बिराजार बाणी शुणी इंदुमती मौने रहिला स्वामी मने करि सती आपणार स्वामी भाली सनमत कला पतिव्रता पति कथा भांगी न पारिला राजा राणी मणि दुहे एकांत होइले परिजन माने जानी दूर होई गले पड़िला कटेरा बाड़ दूर हेले लोके पद्मवन गज मूर्ख भांगे कि निशंके राक्षसर संगे काहि मानवीर संग मूर्छा गला राणी तार सर्वांग विभंग घड़ी करन्ते सती चेतना पाइला दानव मुख को आखि मेलिण चाहिला धड़पड़ होई उठी बसिला सुंदरी बोइला पामर तुरे नहु दंड धारी उग्रसेन राज चिन्ह तोर देह नाही सर्वगुणे सुलक्षण से राजा अटई आरे आरे पामर तू नहु मोर नाहा केवण पापिष्ठ कूट रूपे कलु एहा स्वामीर रूप मोहर धइलु कपटे बळे विडम्बना मोते कलु जल घाटे भो धर्म देवता पूर्वे एहा अर्जिथिली दैव कषण जोगु जानी न पारिली राजार बल्लभी मुहि राजार दुहिता जाति रे पद्मिनी मुहि नारी पतिव्रता राजा उग्रसेन रमु नयन संखाली पवित्र अंगरे मोर पकाइलु काली पूर्वे अर्जिथिलु तुही साधि केउ जोग सिंह घरणी श्रुगाल होई कलु भोग आहे दश दिग पाळे तुम्भे सबु जाण भोजवंश राणी होई हेलिय कारण अज्ञान पामर मूढ़ एही मूर्ख जाति धर्म को झिंकासी मोते एते देल शास्ति भांगिला प्रभुर मोर पतिव्रता सेवा आउ पतिव्रतापण थाउ कि करिबा मने पर पुरुष को मोर आशा नाही एड़े बड़ धर्म मोर नासिलु किं पाई आरे दुराचार कह तो स्वरूप मोते एही क्षणी भस्म राशि करिबि मु तोते केवल कूले तू जात नाम तोर किस किं पाई मोहर कूल धर्म कलु नाश उग्रसेन राजार मु अटे पाट राणी महापातक समुद्रे भसाइलु आणी
ଦେବକୀ ଦାନବ ତୁରେ ସ୍ୱରୂପ ତୋତେ କହ। ଏହି କ୍ଷଣି ଭସ୍ମ ରାଶି କରିବି ତୋ ଦେହ। ଏତେ ବୋଲି ମହାଦେଇ କୋପଭର ହୋଇ କହନ୍ତି ସେ ଦାନବର ବଦନକୁ ଚାହିଁ। ନୋହୁ ତୁ ତ ଉଗ୍ରସେନ ରାଜାରେ ପାମର। ଗୁପତ ସଂକେତ ମାନ ନାହିଁ ତ ଶରୀର। କପଟେ ତୁମର ସତୀ ପଣ କଲୁ ନାଶ। ନିଶ୍ଚୟ କୋପା ନଳେ ତୋତେ କରିବି ପାଉଁଶ। କହୁଁ କହୁଁ ବହ୍ନି ତୁଲ୍ୟ ଦିଶିଲା ପ୍ରଚଣ୍ଡ। ଅଧର କମ୍ପାଇ କହେ ବଚନ ବିଖଣ୍ଡ। ଦେଖିଣ ଦାନବ ମହା ଭୟ ଯେ ପାଇଲା। କରପତ୍ର ଯୋଡ଼ି ତାର ଛାମୁରେ ରହିଲା। କାର୍ପଣ୍ୟ ହୋଇଣ ପୁଣି ବୋଲେ ମହାବଳୀ। ସାବଧାନ ହୋଇ ଶୁଣ ଉଗ୍ରସେନ ନାରୀ। ସ୍ୱର୍ଗ ବିଦ୍ୟାଧର ମୁଗୋ ଇନ୍ଦ୍ର ବନେ ଥିଲି। ସୁରପତି ପାଦରେ ମୁଁ ଦୋଷ ରଜିଲି। ବାସବର ସାପେ ମୁଁ ତ ହୋଇଲା ରାକ୍ଷସ। ରକ୍ଷ ଦାନବର ମୁହିଁ ଅଟଇ ଯେ ଶିଷ୍ୟ। ଅତି ପରିମଳ ଗୋଟା ଅଟଇ ଏ ଭୂଇଁ। ତିନି ଯୁଗ ହେଲା ଏଥେ ରହିଅଛି ମୁହିଁ। ଏତୋହର ଦିବ୍ୟ ରୂପ ଲୋଚନେ ଦେଖିଲି। ମଦନର ସରାଘାତ ସହି ନ ପାରିଲି। କାମରୂପ ସୁର ମୁଁ ଜାଣେ ନାନା ମାୟା। ତୋତେ ଭେଟିଲି ମୁଁ ଧରି ଉଗ୍ରସେନ କାୟା। ଯୁଗତେ ପଦ୍ମିନୀ ଜାତି ଅଟୁ ମହାସତୀ। ସ୍ୱର୍ଗ ନାୟିକା ତୁମ୍ଭଙ୍କୁ ସମାନ ନୁହନ୍ତି। ପୁରୁଷ ହୋଇ ଧୈର୍ଯ୍ୟ ଧରି ରହିବ କି? ପାଷାଣ ହେଲେ ତରଳି ଜୀବ ରୂପ ଦେଖି। ମୁରୁଛି ନ ପାରି କଲି ଏସ ନ କରିତି। ସତ୍ୟ ବଚନ କହିଲି ଆଗ ମହାସତୀ। ସାକ୍ଷାତେ ସାଧବି ତୋର ନିଷ୍କଳଙ୍କ କାୟା। ଦୋଷ ଅପରାଧ କ୍ଷମା କରି କର ଦୟା। ତୋହର ଗର୍ଭରୁ ଜାତ ହେବ ଯେଉଁ ବଳା। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସେ ହେବ ନର୍ଗଳା। ମହାବଳରେ ପୁତ୍ର ରହିଲା ତ ଗର୍ଭେ। ଅତି ଯତନେ ପାଳିବ ସୁର ସ୍ୱଭାବେ। ସତ୍ୟ ସ୍ୱରୂପ ଅଟଇ ଜାଣ ମୋର ବାଣୀ। ସଚରାଚର ଭୂମିକି ହୋଇବ କାରେଣୀ। କୋଟିଏ ଇନ୍ଦ୍ର ହେଲେ ଗୋ ନ ପାରିବ ଜିଣି। ତାହାର ପାଦ ଭାରାରେ କମ୍ପିବ ଧରଣୀ। 14 ଭୁବନେ ସେହି କ୍ଷତ୍ରି ବୋଲାଇବ। ଡରେ ଆସି ସେବା ତାକୁ କରିବ ବାସବ। ଭୁଜ ବଳେ ଅର୍ଜିବ ସେ ଅନେକ ସମ୍ପଦ। ଯୁଦ୍ଧରେ ସରି ନହିବେ ତାକୁ ସଦାନନ୍ଦ। ଯାର ଯତନୟ ବୋଲି ନ କରିବ ହେଳ। ବିପୁଳ ସୁଖ ଭୁଞ୍ଜିବ ହୋ ପ୍ରତିପାଳ। ଦାନବର ମୁଖ ଶୁଣି
ଏସନକ ବାଣୀ ଗତ ଆତ୍ମା ପରି ହେଲା ଇନ୍ଦୁମତୀ ରାଣୀ। ବିକଳେ ସେ ମହାଦେଇ ଉଚ୍ଚରେ ରୋଦିଲେ, ଆକାଶକୁ ଚାହିଁ ଦେବୀ ଧର୍ମ ସାକ୍ଷୀ କଲେ। ନୟନରୁ ଅଶ୍ରୁ ଜଳ ପୋଛଇ ଅଞ୍ଚଳେ, କ୍ରୋଧ ଭରେ କ୍ରୋଧ ଅଗ୍ନି ନୟନରେ ଜଳେ। ଦାନବର ବଦନକୁ ଚାହିଁଣ ନିରେଖି, ଧର୍ମ ଦେବତାର ସାକ୍ଷୀ କରି ଚନ୍ଦ୍ରମୁଖୀ। आहे 10 ଦିଗ ପାଳେ ଥାଅ ତୁମ୍ଭେ ଜାଣି, ଏ ଭୋଜ ବଂଶରେ ମୁହିଁ ଅଟଇ କାରିଣୀ। ଭୋବିହନ୍ତା ପୁରୁଷ ତୁ ହୋଇଥାଅ ସାକ୍ଷୀ, ପଶ୍ଚାତେ ମୋତେ ନ ବୋଲ ଅବିଗୁଣ ବାଛି। ମନ ଜ୍ଞାନେ ନାହିଁ ପର ପୁରୁଷେ ମୋ ଆସ, ଏହି ନ ପା ମୋର ମୋତେ କଲାଏ ଭବିଷ୍ୟ। ଧର୍ମ ବିନେ ମୋର ଆନ ସାକ୍ଷୀ କେହି ନାହିଁ, କୁଳ ସ୍ତ୍ରୀ ପଣୁ ଗଲି ନ କହିବ କାହିଁ। ଇନ୍ଦୁମତୀ ବୋଲେ ଆରେ ଅଜ୍ଞାନ ପାମର, ଧର୍ମ ଲଙ୍ଘି କିମ୍ପା ତୁରେ କଲୁ ପରଦାର। ଜାଣି ଜାଣି ଅର୍ଜିଲୁରେ କିମ୍ପା ଏଡ଼େ ପାପ, ଦୋଷ ଅନୁରୂପେ ଘେନ ତୁ ମୋହର ସାପ। ତୁହି ଯେଣୁ ପତିବ୍ରତା ଭାଙ୍ଗିଲୁ ପାମର, ଜେବଣ ପୁତ୍ର ମୋ ଗର୍ଭେ ରହିଲା ପାମର। ଏହି ପୁତ୍ର ହସ୍ତେ ତୁହି ଯିବୁ ପ୍ରାଣେ ନାଶ, ଅଳ୍ପ ଦିନେ ତୁଟିବ ତୋହର ଆୟୁଷ। ସାପ ଦେଇ ଇନ୍ଦୁମତୀ ଧର୍ମ ସାକ୍ଷୀ କଲେ, ହାନ୍ଦୋଳାରେ ବସି ଦେବୀ ମଥୁରାକୁ ଗଲେ। ମୃଦୁଶୂଲି ମାନେ ସର୍ବେ ଆଡ଼ ହୋଇଥିଲେ, ଅସୁରର ମାୟା କିଛି ଜାଣି ନ ପାରିଲେ। ପ୍ରତ୍ୟକ୍ଷେ ଦେଖିଲେ ଯହୁଁ ଉଗ୍ରସେନ ମୁଖ, ଆଡ଼ ହୋଇ ରହିଥିଲେ ପାଇ ମହାସୁଖ। ଦ୍ରୁମିଳ ଦଇତ ଗଲା ବିମାନ ଆରୋହୀ, ଆପଣାର ନିଜ ଦେଶେ ପ୍ରବେଶିଲା ଯାଇ। ସତୀର ସାପକୁ ସେ ଯେ ବହୁତ ଡରିଲା, ଦିବାରାତ୍ର ମରଣକୁ ବସିଣ ଝୁରିଲା। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ଉଗ୍ରସେନ ପାଟରାଣୀ ଗର୍ଭବତୀ ହେଲା। ଦିନୁ ଦିନ ମହାଭାରା ପାଇଲା ସେ ନାରୀ, ବେଶ ବସନ ଅଙ୍ଗରେ ନ ରହେ ତାହାରି। ଚାଲନ୍ତି ଚରଣ ବେନି ନ ପଡ଼ଇ ତଳେ, ନିରତେ ତାର ଶରୀରୁ ଶ୍ରମ ଝାଳ ଗଳେ। ଦିବସେ ଆହାର ନାହିଁ ନିଦ୍ରା ନାହିଁ ରାତ୍ରେ, କର୍ପୂର ଗୁରୁ ଗନ୍ଧ ବିଲେପନ୍ତି ଗାତ୍ରେ। ସେହୁ କଂସାସୁର ହେବ ମର୍ତ୍ତେ ମହାବଳୀ, ଦେହ ବହି ସହିବ କେ ତାହାର ଆର୍ଦ୍ଦଳି। ପୃଥିଦେବୀ ଯାହା ଭାରା ନ ପାରିବ ସହି,
ବିକଳେ କାନ୍ଦି ଗୁହାରି କରି ବସେ ଯାଇ। ପିମ୍ପୁଡ଼ିର ଶକ୍ତି କାହିଁ ପର୍ବତ ବହିବ, ଏହା ଭାରା ଇନ୍ଦୁମତୀ କାହୁଁ ଯେ ସହିବ। ଦିନକୁ ଦିନ ବିକଳ ହୁଅଇ ସେ ବାଳି, ପିନ୍ଧିଲା ବସନ ତାର ନପାରେ ସମ୍ଭାଳି। ନୟନ ବୁଜିଣ ରାମା ନିରତେ ଉଚାଟ, ଉଠଇ ବସଇ କ୍ଷଣେ ହୁଏ ଛଟପଟ। ପ୍ରଥମ ମକର ମାସେ ହେଲା ଗର୍ଭବାସ, ଭାଦ୍ର ପ୍ରବେଶ ହୋଇଲା ତାର ଅଷ୍ଟମାସ। ସିଂହ ଶୁକ୍ଳ ଦଶମୀ ତିଥି ଶୁକ୍ରବାର, ଉତ୍ତରାଷାଢ଼ ନକ୍ଷତ୍ର ଅଟେ ସେ ଦିନର। ବେଳ 5 ଘଡ଼ିରେ ଯେ ଶୁଭ ନାମେ ଯୋଗ, ବାଣିଜ୍ୟ ନାମେ କରଣ 10 ଦଣ୍ଡ ଭୋଗ। ସିଂହ ସଂକ୍ରାନ୍ତି 24 ତିଥି ରାତି ଶେଷେ, ପୁତ୍ର ଏକ ଉପୁଜିଲା ପୂର୍ଣ୍ଣ 8 ମାସେ। କୁମାର ଜନମ ଦେଖି ରାଜା ଉଗ୍ରସେନ, ଅନେକ ସାନନ୍ଦ ହେଲା ତାର ପଞ୍ଚମନ। ନଗର ଉତ୍ସବ କରି ଭଣ୍ଡାର ମେଲିଲା, ହାଟ ବାଟ ଦାଣ୍ଡ ପେଣ୍ଠ ସବୁ ଜୁର କଲା। ବନ୍ଦୀମାନଙ୍କୁ ବନ୍ଦୀରୁ ଦେଲା ମୁକ୍ତ କରି, ଦରିଦ୍ର ଲୋକଙ୍କୁ ଅନ୍ନ ଦେଲା ଦଣ୍ଡଧାରୀ। ଯେ ଯାହା ରୂପେ ବସାଣ ପଡ଼ି ଚିହ୍ନି ନେଲା, ଲକ୍ଷେ କପରୁହ ବୋଦା ଦେବୀ ଆଗେ ଦେଲା। ଲକ୍ଷେ କମାଢ଼ ସୁବର୍ଣ୍ଣ ଶମ୍ଭୁ ଶିରେ ଦେଇ, ଲକ୍ଷେ ବ୍ରାହ୍ମଣ ଭୋଜନ ଗୃହରେ କରାଇ। ଗୁରୁ ଦ୍ୱିଜ ଦେବ ଋଷି ସୁଜ୍ଞ ଜନବରୀ, କଂସର ଦୋଳି ସୁଆଣି ଶୁଭ ଲଗ୍ନ ଧରି। ମହାଭୟଙ୍କର ବାଳ କକୁମର ମୂରତି, ଅସୁର ଗଣ ଘେନି ସେ ହେଲା ଉତ୍ପତ୍ତି। କାଳା ନଳ ଜାଣି ତାର ଜ୍ୟୋତି ପ୍ରକାଶଇ, ତାମ୍ରବର୍ଣ୍ଣ ପ୍ରାୟ ତାର ଦେହ ବିରାଜଇ। ଅସୁରରେ ତରେ ଯେଣୁ ପୁତ୍ର ହେଲା ଜାତ, ଅମଳାନ ଭୋଜବଂଶୀ ଇନ୍ଦୁମତୀ ମାତ। କେତେ ଦିନାନ୍ତରେ ତାର ପୁଣ ପୁତ୍ର ହୋଇ, ସାକ୍ଷାତରେ ସେ ଉଗ୍ର ସେ ନ ପରାୟ ଦିଶଇ। ବେନି ପୁତ୍ର ପାଇଲା କ ରାଜା ଉଗ୍ରସେନ, ହରସେ ଔଷଧ ତାର ଆନନ୍ଦିତ ମନ। ଆଗରୁ ତ 2 ଗୋଟି ହୋଇଛି ଦୁହିତା, ଦେବକୀ ଦୈବକୀ 2 ନାମରେ ସେ ଖ୍ୟାତ। ସୁନ୍ଦରୀ ସୁକୁମାରୀ ସେ ତ୍ରିପୁର ମୋହିନୀ, ନାହିଁ ପଟାନ୍ତର ତାଙ୍କୁ ସକଳ ମେଦିନୀ। ବେନି ପୁତ୍ର 2 ତାଙ୍କୁ ପାଇ ନରପତି, ମଥୁରା ଦେଶରେ ରହି ସୁଖେ ବିଳସନ୍ତି। ନିଶ୍ଚିନ୍ତେ ଇନ୍ଦୁମତୀର କୁମରେ ବଢ଼ିଲେ, ଶସ୍ତ୍ର ଶାସ୍ତ୍ର ଆଦି ବିଦ୍ୟା ସକଳ ଶିଖିଲେ। ସୁନାସ ନାମେ କଂସର ଅଟେ ସାନ ଭାଇ, ନିରତେ ସେହି କଂସକୁ ସେବା କରୁଥାଇ।
ହାଟ ଦାଣ୍ଡ ପରିମଳ ଆସନ୍ତେ ସେ ଦୁଇ, ପଛରେ ସୈନ୍ୟମାନେ ତାହାର ଗୋଡ଼ାଇ। ରଥ ଗଜ ଅଶ୍ୱ ଆଦି ସାଧି ସର୍ବବିଦ୍ୟା, 5 ବରଷ ଭିତରେ ହୋଇଲେ ସୁସିଦ୍ଧା। ପୁତ୍ରକୁ ଦେଖିଣ ସେହି ଉଗ୍ରସେନ ରାୟ, ସାନନ୍ଦରେ ଉଲ୍ଲସିତ ବିକଶିତ କାୟ। ପାତ୍ର ମନ୍ତ୍ରୀ ବନ୍ଧୁ ବର୍ଗ ମାତ୍ୟ ବସାଇ, ଗୌରବ କଲା ତାଙ୍କୁ ପାଶେ ହକରାଇ। ସମସ୍ତଙ୍କୁ ଚାହିଁ ପୁଣି କହେ ମହୀପତି, ପୁତ୍ର ମୋର ମଥୁରାରେ ହୋଇବ ନୃପତି। ରାଜ୍ୟର ଯେ ଭଲ ମନ୍ଦ ପରରାଷ୍ଟ୍ର ବିଧି, ସୁନାସକୁ ସେହି କଂସ କରୁ ସର୍ବସିଦ୍ଧି। ସମସ୍ତଙ୍କୁ କହିଲା ସେ ଉଗ୍ରସେନ ରାଜା, ଯଦୁବୀରେ କରନ୍ତୁ ଯେ ଏହା ପାଦ ପୂଜା। ଏମନ୍ତ ବୋଲି ପାଟେକ ବାନ୍ଧିଲେ ରାଜନ, ଆନ ବୋଲିବାକୁ କେହି ନାହିଁ ସଭାଜନ। ରାଜାର ବଚନେ ସର୍ବେ କଲେ ସନମତ, ହେଉ ହେଉ କହି ଟେକି ଦେଲେ ବେନି ହସ୍ତ। କଂସକୁ ସେବା କରି ସେ ଥାନ୍ତି ଅନୁକ୍ଷଣେ, କେହି ତାହାର ଆଜ୍ଞାକୁ ନ ଭାଙ୍ଗନ୍ତି ଜଣେ। ନୀତି ରଥ ଗଜ ଅଶ୍ୱ ପଦାତିକ ଘେନି, ମୃଗୟା ବେଶ ବିନୋଦେ ଯାନ୍ତି ଭାଇ ବେନି। ପ୍ରତାପୀ ତେଜବନ୍ତ ଯେ ଉଗ୍ରସେନ ବସ୍ତ୍ର, 7 ବଂଶ ହନ୍ତକାର ଜାତ କାଳ ଦକ୍ଷ। ଯୁଗତେ ଅସୁର ପରାକ୍ରମେ ସେ ଉଗୁଳି, ତାହାର କାହାକୁ ଶଙ୍କା ନାହିଁ ମହାବଳୀ। ଦେବଦାନବ ମାନବ କାହାକୁ ନ ଗଣେ, ଯଦୁଭୋଜ ବଂଶକୁ ସେ ତୁଚ୍ଛ ପ୍ରାୟ ମଣେ। ସାମାନ୍ୟ ନୁହେଁ ତାହାକୁ ନାହିଁ ତାର ଶଙ୍କା, ଅନିବାରଣ ଯୋଦ୍ଧା ସେ ଅଟେ ରଣରଙ୍କା। ଏମନ୍ତେ ସେ 7 ବଂଶ ଯାଦବ ସାଧିଲା, ଏକ ଦିନେ କଂସକୁ ଯେ ସୁନାସ କହିଲା। ମୃଗୟା ବିନୋଦେ ଚାଲ ଯିବା ଭାଇ ବେନି, ହରିଣ ବରାହ ମାରି ଆସିବାକ ଘେନି। ଏହା ଶୁଣି କଂସ ରାଜା ବେଗେ ଉଠିଗଲା, ସୈନ୍ୟ ସାଜ ସାଜ ବୋଲି ଡଗର କହିଲା। ମୃଗୟା ବିନୋଦେ ଆଜି ଯିବେ ନୃପମଣି, ସୈନ୍ୟ ପଦାତି ଗହଣ ସଙ୍ଗେ ଯିବେ ଘେନି। ରାଜା ଆଜ୍ଞାରେ ସଜାଡ଼ି ହେଲେ ଯଦୁବଳ, ସିଦ୍ଧୁ ଘୋଷ ପ୍ରାୟ ଶୁଭେ ମୁଖର ଚହଳ। ମାର ମାର ଧର ଧର ଉଚ୍ଚେ ଡାକ ଦେଇ, କଂସ ଛାମୁରେ ମିଳିଲେ ଯଦୁବୀରେ ଯାଇ। କେବଳ ଆସ ଆହେ ବେଗ ହୋଇଯିବ, ରାଜା ଛାମୁରେ ଜୀବନ୍ତ ଜୀବ ନେଇ ଦେବ। ଆଗୁଆଣି ଦଣ୍ଡକୁ ଯେ କଂସ ଆଜ୍ଞା ଦେଲେ, ସୈନ୍ୟ ଆଗ ହୋଇଯାଉ ସୁନାସ କହିଲେ। ଚତୁରଙ୍ଗ ବଳ ରଖ ଗଜ ଯେ ପଦାତି,
ଯମୁନା ନଦୀ କି ପାର ହୋଇ ବଳ ଯାଆନ୍ତି, ନବଖଣ୍ଡ ମେଦିନୀ ଯେ କମ୍ପେ ପାଦ ଘାତେ, ଧର ଧର ମାର ମାର ଶୁଭେ ଅନୁବ୍ରତେ, ପାତାଳ ବାସୁକି ରାଜା ନଟେ କଇ ଫଣି, ପାଦ ରେଣୁରେ ଅଦୃଶ୍ୟ ହେଲେ ଦିନମଣି, ସମସ୍ତେ ପଶିଲେ ଯାଇ ବନସ୍ତ ଭିତରେ, ଚାରି ପାଖେ ବନ ଜୀବ ଖୋଜନ୍ତି ବନରେ, ଗୋମତୀ କୂଳେ ଗୋମତ ନାମେ ଅଛି ଗିରି, କଂସ ସୁନା ଶହେ ଦୁହେଁ ଗଲେ ମୃଗ ମାରି, ଯମୁନା ନଦୀର କୂଳେ ଗୋପପୁର ଲାଗେ, ସୈନ୍ୟ ଘେନିବେନି ଭାଇ ମିଳିଲେ କବେଗେ, ଗୋମତ ଋଷିଙ୍କୁ ତହିଁ ଭେଟିଲେ ସେ ଯାଇ, ଦେଖିଲେ ସେ ମହାମୁନି ଯୋଗ ମାର୍ଗେ ରହି, ଜଟା କଷା ବାସ ହସ୍ତେ ତ୍ରିଦଣ୍ଡ ବିଭୂତି, ତମ୍ଭାର କୁଣ୍ଡଳ କର୍ଣ୍ଣେ ସୂର୍ଯ୍ୟ ପ୍ରାୟ ଜ୍ୟୋତି, କଟିରେ କାଛଟା ଡୋର କୌପୁନି ଚିତା, ରୁଦ୍ରାକ୍ଷ ମାଳ କନ୍ଧରେ ପଡ଼ିଛି ପଇତା, କୃଷ୍ଣାଜୀ ନ ଛାଇ ଗୋଟି ବସି ଅଛି ମାଡ଼ି, ଛାମୁରେ ତ ଆଶା ବାଡ଼ି ପୋଥିକୁ ସବିଡ଼ି, ଶାଳ ଗ୍ରାମ ଶିଳ ତମ୍ଭା ପାତ୍ରେ ରଖି ଥାପି, ଚକ୍ଷୁ ବୁଜି ବସିଛନ୍ତି ଋଷି ମନ୍ତ୍ର ଜପି, ହେମନ୍ତ ବେଳେ ମିଳଇ ଯାଇ କଂସାସୁର, କରପତ୍ର ଯୋଡ଼ି ନୃପ କରେ ନମସ୍କାର, କଲ୍ୟାଣ କଲେ ଗୋମତୀ ଋଷି କହି ସ୍ୱସ୍ତି, ବାହାର କଲେ ଅଧାରି ଭିତରୁ ବିଭୂତି, ମୃଗ ଛାଲ ଗୋଟି ତାଙ୍କୁ ବସିବାକୁ ଦେଲେ, କନ୍ଦମୂଳ ଗୁଡ଼ାଣି ଆଗେ କୁଢ଼ାଇଲେ, ମୁନିଙ୍କର ଗୌରବ ଦେଖି କଂସ ବୀର, ପୁଣ ପୁଣ ନମସ୍କାର କର ଇଚ୍ଛା ମୋର, କଂସ ତୁଲେ ମୁନି କଥା ହୁଅନ୍ତେଣ ରହି, ମୁନି ଗଣ୍ଡା ଗୋଟି ଆସି ମିଳିଲା କତହିଁ, ବନସ୍ତ ଭିତରେ ଗଣ୍ଡା ଯାଇଥିଲା ଚରି, ଜନର ବସୁଣି ଫେରି ଅଇଲା ସେ ଡରି, କଂସର ଦୃଷ୍ଟି ପଡ଼ିଲା କୁଟିରେ ପଶିଲା, ଅପୂର୍ବ ଶୋଭାବନ୍ତ ସେ ସୁନ୍ଦର ଦିଶିଲା, କଂସ ରାଜା ବୋଇଲା ଯେ ମୁନି ମୁଖ ଚାହିଁ, ଏ ଗଣ୍ଡା ଗୋଟି ପାଇଲ କହ ମୁନି କାହିଁ, ମୁନି ବୋଇଲେ ସବରେ ଆଣିଦେଲେ ଧରି, ବାଳକାକୁ ପୋଷି ଅଛୁ ଆମ୍ଭେ ଯତ୍ନ କରି, ଏ ଗଣ୍ଡା ମାରି ପିତୃଙ୍କ ଶ୍ରାଦ୍ଧ ଯେ କରିବୁ, ଏଥିପାଇଁ ଯତ୍ନେ ଆମ୍ଭେ ଏହାକୁ ରଖିଛୁ, କଂସ ବୋଇଲା ମୁନିଏ ଗଣ୍ଡା ନେବି ମୁହିଁ, ଶୁଦ୍ଧ ପଦାର୍ଥ ନେବାକୁ କହିଲ କିମ୍ପାଇଁ, କଂସ ବୋଇଲା ଯଦ୍ୟପି ମାଗିଲେ ନ ଦେବ, ବଳେ ଘେନି ଗଲେ ଋଷି କାଗେ କହିବ, ଜନନୀ ହୋଇ ପୁତ୍ରକୁ ବିଷ ଖୁଆଇଲେ, ରାଜା ହୋଇଣ ପ୍ରକାର ସର୍ବସ୍ୱ ହରିଲେ, ପିତା ହୋଇଣ ବିକିବ
जेबे पुत्र गोटी देवता होइण जेबे न पाଳିब सृष्टि उदजोग करूं जेबे हेब कार्य हानि धर्म को कहिबा सिना बोइले कमुनि ऋषि कहिबा न शुणे कंसासुर वीर भाग्यवंत होई पर द्रव्य लोभ कर राजा होई कल तुम्भे ऋषि द्रव्य आण आपण पाଳିला जंतु आपे कर नाश विद्यावंत होई जेबे छाड़े धर्म आस क्षत्रि होई संग्राम को पाई जेबे त्रास धनवंत होई जेबे नहिला से संथ एहांकु प्राप्त काहूँ हेब धर्म पथ मागंता लोक को जेहु करई विमुख इह पर लोक तांकु नाही केबे सुख तुम्भे महाऋषि पुणी पोषी अछि एहा धर्म को लंघी के मनते मागी बटी ताहा के मनते करिब जाणु जाणु जीव हत्या लोके अपकीर्ति अर्जी पाइब ना व्यथा आम्भे गंडा जीव को मथुरा को नेबा आम्भ कटके हाकू जतने रखिबा एमंते कंस क्रोध छाड़िण कहिला गंडा जीव को मथुरा कटक को नेला मुनि बोले राजा होई अनितित कल आंभ गंडा गोटी तुम्भे बलात्कार नेल आंभे कोप कले जीव त्रैलोक जली एड़े कर्म कल किंपा तुम्भ परा भली किंचित कथा को किंपा तोते देवी साप अविचार रे आंभंकु लागी बजे पाप दोष अनुरूपे तोते देवासिना शास्ति असुर प्रकृति तुही अटु मंद जाति गोप कुआ तो बेलकु गोप कुआ बेल तू आसिले लेउटी ए भूमि माड़िले जीव तो मूर्धना फाटी आंभ गंडा तू ही जेणु कलुरे हरण ए गोप नग्र माड़िले छाड़िब तो प्राण ए साप गोमत ऋषि ठारू से पाइला आउ बेले कंस गोप पुरकु नईला मृगया विनोद शेष करी कंस वीर प्रवेश होइला जाई मथुरा नगर पिता गरे कहिले जाई सबु कथा शुणी उग्रसेन मने पाइला कव्यथा शुण ए परीक्ष राजा कहे सुकमुनि इति श्री पुराण हरि वंश पुण्य ध्वनि एक मन होई जेहु शुणे महाराय धर्म अर्थ काम मोक्ष चतुर्वर्ग पाए नीलगिरी जगन्नाथ चरणे मो सेवा अच्युत दास मोते गति मुक्ति देवा तुम्भे वामन अनंत तुम्भे विश्वमूर्ति बाहुन अंगुली तुम्भ कळे बरपति धवल ज्योति का खेत
ପୋଥି ଛତା ପିଢ଼ ଦକ୍ଷ ଅଙ୍ଗୁଷ୍ଠୀରେ ବଟ ବାମେ କୁଶ ବିଡ଼ା ଦୋହରା ଚିତା ଭସ୍ମ ତଙ୍ଗେ ଦିଶେ ଫୁଟି ସାହା ପ୍ରକ୍ଷଣିତ ବାମେ ତମ୍ଭା ପାତ୍ର ଗୋଟି ଲମ୍ବିତ ଯୁଡ଼ା ପଇତା ପଡ଼ିଅଛି କନ୍ଧେ କଷା ବସ୍ତ୍ର ପରିଧାନ ଧୋତି ଛନ୍ଦ ବନ୍ଧେ ତମ୍ଭାର କୁଣ୍ଡଳ ବେନି କର୍ଣ୍ଣେ ପାଏ ଶୋଭା ନୀଳେନ୍ଦ୍ରୀ ଦଳ ସୁନ୍ଦର ରୂପ ଜ୍ୟୋତି ପ୍ରଭା ଅପୂର୍ବ ରୂପ ସ୍ୱାମୀର ଦିଶଇ ସୁସଞ୍ଚ ମାପନ୍ତେ ହେଲା 52 ଅଙ୍ଗୁଳ ଯେ ଉଚ୍ଚ ଏସନ କରୂପେ ସ୍ୱାମୀ ଦିବ୍ୟ ବେଶ ହୋଇ ବଳି ରାଜା ସିଂହ ଦ୍ୱାରେ ମିଳିଲେ ଗୋସାଇଁ ଭିକ୍ଷୁ ରୂପେ ସ୍ୱାମୀ କରେ ତମ୍ଭା ପାତ୍ରୀ ଘେନି ଦ୍ୱାରେ ଉଭା ହୋଇ ଧୀରେ କଲେ ବେଦ ଧ୍ୱନି ରୁକ ଯଜୁ ସାମ ବେଦ ଅଥର୍ବ ଏ ଚାରି ପଢ଼ନ୍ତି ପଞ୍ଚମ ସ୍ୱରେ ତାଳମାନ ଧରି ଝଙ୍କାରି କୋକିଳ ପ୍ରାୟ ସୁସ୍ୱର ମଧୁର ଶୁଭଇ ସେହି ବ୍ରହ୍ମ ବିଦ୍ୟାର ହୁଙ୍କାର ଅତ୍ୟନ୍ତ ସୁନ୍ଦର ଧ୍ୱନି କର୍ଣ୍ଣର ସୁସଞ୍ଚ ପୁରିଲା ସପ୍ତ ପାତାଳ ପୁର ସ୍ୱର୍ଗ ମଞ୍ଚ ଯୁକତେ ବ୍ରାହ୍ମଣ ପୁଣି ପୃଥୁଳ ମୂରତି 52 ଅଙ୍ଗୁଳ ଉଚ୍ଚ ଦିବ୍ୟ ରୂପ କାନ୍ତି ଏସନ ପୂର୍ବ ରୂପ ଦେଖି ନର ନାରୀ ବେଢ଼ିଲେ ସହସ୍ରେ ପୁର କରି ପାଖ ଚାରି ମହାମନ୍ତ୍ର ଶୁଣି ସର୍ବେ ହୋଇଲେ ଉଚାଟ ଧାମନ୍ତେ ପୁରିଲା ରାଜ ଦାଣ୍ଡ ଘାଟ ବାଟ ସମସ୍ତଙ୍କ ଅଙ୍ଗେ ସ୍ୱାମୀ ଲଗାଇଲେ ମୋହ ଅପୂର୍ବ ପ୍ରାୟ ଦେଖିଲେ ବାମନର ଦେହ କେହି ଜନେ ବୋଲନ୍ତିଏ ଅଗୋଚର ମାୟା ସଂସାର ଜନକୁ ସିନା ଅଭିନବ କାୟା ଯେତେ ଜନ ଏ ସଂସାରେ ଛନ୍ତି ଜାତ ହୋଇ ଏ ଅପୂର୍ବ ରୂପ ଗୋଟି କାହିଁ ଦେଖା ନାହିଁ ଆଣ୍ଠୁ ଗଣ୍ଠି ପାଦ କଲ ହୃଦ କନ୍ଧ ମୁଣ୍ଡ ଶରୀର ଯାକ ସବୁତ ଦିଶେ ଏକ ଖଣ୍ଡ ବେଗେ ଚାଲନ୍ତେ ଚୌକେ ମାତ୍ର ପଡ଼େ ଭେଡ଼ା କାନ୍ଧରୁ କଟି ଯାଏ ନ ପାଏ ହସ୍ତ ଯୋଡ଼ା କେବଳ ଇ ବିଦ୍ୟା ଗୁଣ ଏହାଙ୍କର ଯେତେ ବୟସ ଅଳପ ଆମ୍ଭେ ଦେଖୁଛୁ ତ ନେତ୍ରେ କେବଳ ଗୁରୁ ଏହାକୁ ପଢ଼ାଇଲା ପାଠ ସମ୍ପୂର୍ଣ୍ଣ ରୂପେ ଜାଣଇ ବେଦ ମନ୍ତ୍ର ବାଟ କେବଳେ ପୂର୍ବ ଅଭ୍ୟାସ ବଳରୁ ଏ କଥା କେବଳ ଏହାକୁ ହୋ ପ୍ରସନ୍ନ ଦେବତା ଅନନ୍ତ କୋଟି ବିଦ୍ୟାଏ ବଖାଣୁଛି ମୁଖେ କହି ପୁଣି ପଢ଼ିବାକୁ ନାହିଁ ତ୍ରୈଲୋକ୍ୟେ ଝକମକ ପଥରରେ ଲୁଚିଥିବା ବହ୍ନି ଦଣ୍ଡକେ ଦହି ପାରଇ ସକଳ ମେଦିନୀ ଅଶ୍ରୁତ ଅମୃତ କଥା କହୁଛନ୍ତି ପୁଣି ଦେବତାମାନଙ୍କୁ ଏହା ଅଗୋଚର ଶୁଣି।
के बोले राजा छामुକୁ ଏହାକୁ ହନେବ। ଛାମୁଣେ କହିଣ ଧନ ବସ୍ତ୍ର ଦିଆଇବ। କେବଳ ଏହାଙ୍କର ବେଦ ମନ୍ତ୍ର ଶୁଣି ଆପଣା ଇଚ୍ଛାରେ ଶାଢ଼ୀ ଦେବ ନୃପମଣି। କେବଲେ ଛାମୁକୁ ଆମ୍ଭେ ଘେନି ଯିବା ନାହିଁ। ଠାକୁରେ ଜାଣିଲେ ନେବେ ଲୋକ ବର ଗାଇ। ଯଦ୍ୟପି ଏହାର ଗୁଣ ଜାଣିବଟି ରାଏ। ଏହାର ବଂଶ ଦରିଦ୍ର ବାଧା ଯିବ କ୍ଷୟେ। ତ୍ରୈଲୋକ୍ୟରେ ଦାନୀ ଏକା ବଳି ମହାରାଜା। ଏହାକୁ ଦେଖି କରିବ କୋଟି ପାଦ ପୂଜା। ଏ ବିପ୍ରର ଦୁଃଖ ଆଝୁ ଗଲା ନିଶ୍ଚେ ନାଶ। ଥୋକେ ବୋଇଲେ ରାଜାକୁ ଜଣାଇବାସ। ଏସନେକ ନଗ୍ର ଲୋକେ କରନ୍ତେ ବିଚାର। ଉଚ୍ଚ ସ୍ୱରେ ସାମ ଗାନ କଲେ ବିପ୍ରବର। ସାମ ଯଜୁ ଅଥର୍ବ ଯେ ରୁକ ବେଦବାଣୀ। ପଢ଼ନ୍ତି ହୁଙ୍କାର ଧ୍ୱନି କରି ଚକ୍ରପାଣି। ମହାଯଜ୍ଞଶାଳେ ବଳି ରାଜା ବସିଥିଲା। ବାମନର ବେଦ ଧ୍ୱନି ଶୁଣି ମୋହ ଗଲା। ବେଳକୁ ବେଳ ରାଜାର ଆତ୍ମାକୁ ଆକର୍ଷି। ଯଜ୍ଞଶାଳେ ମହାରାଜା ନ ପାରିଲେ ବସି। ମନକୁ ଯହୁଁ ଚାଟ ଲାଗିଲା ତାହାର। ଧାତିକାରେ ମିଳିଲା ସେ ବାମନ ଛାମୁର। ରୂପକୁ ଦେଖି ସନ୍ତୋଷ ହେଲେ ନୃପବର। ଦେଖି ଚମତ୍କାର ହେଲେ ବାମନ ଶରୀର। ଏକଥା ଗୋଟିତ ମତେ ଲାଗେ ଆନୁଆନ। ଏମନ୍ତ ରୂପ ତ ଦେଖି ନାହିଁ ମନୟନ। ଦେବଶାସ୍ତ୍ର ପୁରାଣ ଏ ପଢ଼ୁଅଛି ଯେତେ। କାହିଁ ଥାଇ ଏତେ ବିଦ୍ୟା ଶିଖିଲେ କେମନ୍ତେ। କେବଳ ପୁରୁଷ ଠାରୁ ଶିଖିଲେ ପାଠ। ମୋର ଭଳି ଲୋକଙ୍କୁ ଏ କଲା କଉଚାଟ। ବାମନକୁ ଚାହିଁ ବଳି ବୋଲଇ ବଚନ। କାହୁଁ ଏଠାକୁ ଅଇଲ ତୁମ୍ଭେ ବିଦ୍ୱଚନ। ଅପୂର୍ବ ପରାୟ ମୁହିଁ ମଣୁଅଛି ତୋତେ। ଦୁର୍ବାଦଳ ଶ୍ୟାମଳର ରୂପ ଦିଶେ ମତେ। ଦରହସିତ ବଦନ ହୋଇ ନୃପ ସାଇଁ। ବୋଇଲେ ଦେହେତେ ଗୁଣ ହେ ଗୋସାଇଁ। ବଳି ରାଜାର ବଚନେ ବାମନ ବୋଇଲେ। ଦେହ ସାନ ବୋଲ ସାନ ବିଦ୍ୟା କି ଦେଖିଲେ। ନିର୍ବଳ ହେଉ ପଛକେ ଗୁଣିକ ପୁରୁଷ। ଜାଣୁ ଜାଣୁ ବ୍ରହ୍ମ ନିନ୍ଦା କଲୁ ତୁ ନରେଶ। ବହ୍ନି ଦେବତା ବ୍ରାହ୍ମଣ ଆଦି ସର୍ପ ନୃପ। ଦେହେ ସାନ ହେଲେ ହରି ପାରନ୍ତି ଏ ଦର୍ପ। ଏମାନଙ୍କୁ ସାନ ବୋଲି ନ ବୋଲିବେ କେହି। ଯମରାଜା ଧର୍ମ ଆଦି ଦେବତାଙ୍କୁ ଦେଇ। ଏମାନେ କୋପିଲେ ଯାଇ ଏ ସଂସାର ନାଶ। ଅଗ୍ନି ଜାଣ ସାନ ହେଲେ ଦହେ ଦଶ ଦିଶ। ବୈଶ୍ୱନର ଦେବତାକୁ ବିପ୍ର ପାରେ ମୋହି।
ଆମ୍ଭଙ୍କୁ ସାନ କିମ୍ପାଇଁ ବୋଲ ପୁଣ୍ୟ ଦେହି। ରାଜା ସାନ ହୋଇଲେ ତା ଆଜ୍ଞା ଅପ୍ରମାଣ। ସର୍ପ ସାନ ହେଲେ ତାର ବିଷ ଯମ ଜାଣ। ସାନ ଦେବତା ପ୍ରସନ୍ନ ହେଲେ ଯାଇ ତରି। ସାନ ବିଦ୍ୟା ବ୍ରାହ୍ମଣଙ୍କୁ କେହି ନୋହେ ସରି। ବଳି ବୋଇଲେ ପଣ୍ଡା ହେ ବିଦ୍ୟାବନ୍ତ ଏଡ଼େ। ଶରୀର କିମ୍ପା ତୁମ୍ଭର ଖର୍ବ ଯେ ନ ବଢ଼େ। ଏହା ନ ବିଚାରି ମନେ ପାଅ ମରସ। ବିନୟ ଭକତି ଘେନ ନ ଧରିବା ଦୋଷ। ବାଳକ ରୂପ ପରାୟ ଦିଶେ ତୁମ୍ଭ ଦେହି। କେତେ ଦିନେ ବିଦ୍ୟା ତୁମ୍ଭେ ଶିଖିଲ ହୋ କାହିଁ। ବଳିର ବଚନ ଶୁଣି ବାମନ ବୋଇଲେ। ଅକସ୍ମାତେ ବିଦ୍ୟା ମୋତେ ପ୍ରାପ୍ତ ହୋଇଲେ। ମୋର ପରା ପୁରୁଷକୁ ଶିଖାଏବେ ପାଠ। ମୁହିଁ ଯେ ମୋହର ଗୁରୁ ମୁହିଁ ମୋର ଚାଟ। ପୁଣି ଯେ ବଳି ବୋଇଲା ବାମନକୁ ଚାହିଁ। କେଉଁ କୂଳେ ଜାତ ତୁମ୍ଭ ପିତା ମାତା କେହି। ବାମନ ବୋଲେ ମୁଁ ବେଳୁ ଛେଉଣ୍ଡ ହୋଇଲି। କେ ଆମ୍ଭର ପିତା ମାତା ଜାଣି ନ ପାରିଲି। ଜାତ ହେଲା ଦିନୁ ମୁହିଁ ନିରନ୍ତର ଦୁଃଖୀ। ପିଅର ଜନନୀ ମୋର ନୟନନେ ଦେଖି। ମୋର ପିତା ମାତା ମୋତେ ଜାତ କରି ମଲେ। ଆବାଲ୍ୟ କାଳୁ ମୋତେ ସେ ମୂର୍ଚ୍ଛି କରିଗଲେ। ବାମନର ଏ ବଚନେ ବୋଲେ ବଳି ରାଜା। ପଣ୍ଡାଏ ବିଭା ହେଲେଣି ଅଛି ନା ଭାରି ଯା। ବାମନ ବୋଇଲେ ମୋର ପତ୍ନୀ ଅଟେ ବାଇ। ଚାଣ୍ଡାଳୁ ବ୍ରାହ୍ମଣ ଯାଏ ଦ୍ୱାରେ ଦ୍ୱାରେ ଥାଇ। ତେଣୁ ତାଙ୍କ ନାମ ଅଟେ ଚଞ୍ଚଳା ଭାର୍ଗବୀ। ମୋ ବିନୁଆନେ ଚିତ୍ତନ ବଳାଏ ବଲ୍ଲଭୀ। ସତୀମାନଙ୍କ ଉପରେ ଅଟେ ମହାସତୀ। ଶୁଣ ତୁ ହେ ବଳି ରାଜା ଏ ମୋହର ଗତି। ସେହି ମହାସତୀର ଯେ ପରାପର ନାହିଁ। ଇନ୍ଦ୍ରପଦ ଆଦି କରି ପାରଇ ସେ ଦେଇ। ସବୁ ଦ୍ୱାରେ ବୁଲେ ଘରେ ନର ହୋଇ ଦଣ୍ଡେ। ଅନୁକ୍ଷଣେ ବୁଲୁଥାଇ ଶପଥ ବ୍ରହ୍ମାଣ୍ଡେ। ବଳି ବୋଲେ ପଣ୍ଡା ଗୃହେ ଏ ଘରଣୀ ଥିଲେ। କେତେବେଳେ ତୁମ୍ଭ ଗୃହ ନ ଯିବଟି ଭଲେ। ଆଉ କଥା ଏ ତୁମ୍ଭଙ୍କୁ କହିବା ବିଶ୍ୱାସ। ବୟସ କେତେ ତୁମ୍ଭର ନାମ ଅଟେ କିସ। ବାମନ ବୋଲେ ଯେବେଳେ ହୋଇଲି ଜନମ। ଏହି ଚରାଚର ଭୂମି ହୋଇଥିଲା ଶୂନ୍ୟ। ଜନ୍ମରୁ ମୋହର ଜାଣ ମାତା ପିତା ନାହିଁ। ଆପେ ଆପେ ନିର୍ମାଣ ମୋ ହୋଇଲା ଏ ଦେହି। ତେଣୁ କରି ନାମ ମୋର ଅଟେ ଅନାହତ। ଯାହା ପୁଚ୍ଛା କଲ ତୁମ୍ଭେ ଶୁଣ ନର ନାଥ। ବଳି ବୋଇଲା ସ୍ୱରୂପ କହ ପଣ୍ଡା ମୋତେ। ପୁତ୍ର ଦୁହିତା କୁଟୁମ୍ବ
घर बाड़ी केते। बामन बोइले मोर पुत्र गणिता, अपार लोकंकर मु अटई जे पिता। समस्तंकु अन्न वस्त्र देई थाई बांटी, जे जाहार अनुरूपे जाकु जेते अंटी। केवल जान साधना अटे मो निजर, आंभ पूजा 50 वर्ण भेद सार। एहा कही देश काल वाक्य गोटी पढ़ी, बड़ी छामुरे बसिले प्रभु पीढ़ा माड़ी। महावाक्य उच्चारिले बड़ी मुख चाही, धर्म को जे साक्षी देले ऊर्ध्वमुख होई। चंद्र सूर्य दिग पाले तुम्भे थाओ साखी, सत्य बळी राजा मोते दान देउअछि। तळ हस्त करिण मु मागुअछि जाहा, उपर हस्तरे बळी देउ कि ना ताहा। बळी बोले आहो द्विज केते मते कह, कुटुंब सहित बिक्री हेला मोर देह। दृढ़ मते कहे जहूँ एसन बाणी, शुक्र मंत्री जे निषेध कला एहा शुणी। मंत्री बोले महाराजा ज्ञान ध्वंसी हेलु, माया द्विजकु दान देवा सत्य कलु। तुम्भे परा ज्ञानवंत अटनर नाहा, स्वरूप देखूं किम पाई राजा कल एहा। एही सत्य रे संपत तुम्भे नाश कर, गुपतरे आसीछंती कमलार बर। बाहुड़ीण जाऊ एही माया द्विज गोटी, पाणी शंख तले रख विप्र जाऊ उठी। एते बोली शुक्र मंत्री धरे बळी हस्त, धातिकारे उठी आस तुम्भे नर नाथ। बळी बोले गुरु तुही पंडित बोलाई, तोर परा मंत्री एहा कहिलु किम पाई। पुरुषंक वचन जे पाषाणर रेखा, पुत्र भारी जाए धन संपद लेखा। कहूँ कहूँ ए पिंडरु प्राण छाड़ी गले, राज्य भोग करिब के आपे नाश गले। जीव थिबा जाए आपे देउथि बिजाहा, अवसान बेले लोड़ी पाइबी किताहा। ए जनमे हाथे बाके जाहा जाहा देबी, ए देह छाड़ी जे सुखे स्वर्ग रे बसीबी। जेबे बोलु नारायण ए रूपे अइला, सते कि मोर पुण्य पूर्वरु दिसिला। जाबत जाग यज्ञादि व्रत तीर्थ कर्म, विष्णु को जे समर्पिले श्रेष्ठ सर्वधर्म। से जेबे स्वहस्ते नेबे मोहस्तरु दान, पूर्व जन्मे तेबे मुहि करिथिबि पुण्य। जोगी जन जाकु ध्याने करुथांति लये, मोर पूर्व पुण्य थिले देखिबि एकाए। शुक्र बोइले भो राजा ए ब्राह्मण गोटी,
प्रत्यक्षे नारायण त्रैलोक्य घोटी बळी बोइला ए कथा सत्य हेब जेबे एथु आउ बड़ पुण्य और जीव केबे विप्र हेउ विष्णु हेउ देवी निश्चय दान अंत काले पाइबई बैकुंठे स्थान एकथा विरोध गुरु न करो तुम्भे सत्य भग्न नहिबु हो प्राण देबु आम्भे एकथा विरोध तु न कर जे आउ सत्य न लंघिबी मोर प्राण पछे जाऊ बळी बोइला पंडाए घेन घेन दान शिर कमल देवई सत्य ए वचन अनेक प्रकारे शुक्र कहे नास्ति वाणी तहिरे सन मतन कला नृपमणि बामनर हस्ते बळी द्यन्ते शंख जल गुपते शुक्र पशिले जाई शंख नाळ बळी ढाळन्ते से पाणी न पड़िला बेगे कुशबटरे बामन खेंची देले रागे से कुशमूल बाजिला शुक्र चक्षुरेटी तत्क्षणे शुक्रंकर चक्षु गला फूटी बळी राजन जाणई शुक्र हेले काण बामन देखि राजार हरषित मन डाहाण बर्तक संखे जल तिल भरी महावाक्य करांति जे त्रैलोक्य हरि दक्षिण हस्त पातिते तल पटे पुणी उपर हस्तरे बळी देला मंत्र पाणी बळी बोइला सुण हो तुम्भे विप्रवर जहा मागिब तो देबु सत्य ए आंभर बामन बोइले मोर आने कार्य नाही भूमि तीन पाद मोते देबु नर साई ए मोर तीन पादरे पाइले मेदिनी घर करी रहिबी मु कुटुंब को घेनी शुणी बळी ऊर्ध्व मुखे धर्म को चाहिला निश्चय ब्राह्मण बाळुत भाव को बहिला आहो ब्राह्मण तुम्भे तो बाळुत जुकते भूमि तीन पाद किंपा माग निमित्ते क्षीर समुद्रे पशिन तिंतिला चरण शपथ निधिया बोरी हेला कारण एक विद्या पढ़ी तुम्भे लक्ष्मी ठारे दोषी पुत्र भारी जा कुटुंब पारिब कि पोषी केड़े हीन द्रव्य मोते माग द्विजवर विचारी थिली मागिब मोते राजभार शिर कमल मु देवी भाविथिली चिते महादानी पणे बाली देल सिना एते जेते अन्न वस्त्र तुम्भ कुटुंबे लागिब भल भल ग्राम किंपा न मागिल देव स्वर्ग मंच पाताल मु देई पारे तोते कुबेर भंडार आदि अछि मोर हाते बामन बोइले तुम्भे
ଶୁଣ ଦଣ୍ଡଧାରୀ। ସତ୍ୟ ତିନି ପାଦ ଭୂମି ଦିଅ ଦୟା କରି। ଦାତା ଗ୍ରହିତାଏ ଦୁହେଁ ନୋହିଲେ ସୁଚିତ। ସପ୍ତଦ୍ୱୀପା ପୃଥି ଦେଲେ ନୁହଁ ପ୍ରାପତ। ତୁମ୍ଭେ ମହାରାଜା ମନେ ନ ବିଚାର କିଛି। ତିନି ପାଦ ଭୂମିରେ ଯେ ଆମ୍ଭ କାର୍ଯ୍ୟ ଅଛି। ସତ୍ୟ ଏକ ଦେଲେ ରାଜା ହୁଅଇ ଯେ ଲକ୍ଷେ। ଅସନ୍ତୋଷ ଲକ୍ଷ ଦେଲେ ହୁଅଇ ସେକେ। ଲୋଭେ ବହୁତ ଘେନିବା ତୁମ୍ଭ ଠାରୁ ଦାନ। ପରିଗ୍ରହ କରିବାକୁ ନୁହଁ ଭାଜନ। ଆହେ ମହାରାଜା ତିନି ପାଦ ଭୂମି ଦିଅ। ବେଳୁ ବେଳ ସ୍ୱାମୀଙ୍କର ବଢ଼ିଲା କୋହ। ବଳି ହୋଇଲା ହୋ ତୁମ୍ଭେ ଶୁଣ ବିପ୍ରଜନ। ଗଙ୍ଗା କୂଳୁ ତିନି ପାଦ ଦେଲି ଭୂମି ଦାନ। ଧାତିକାରେ ତହିଁ ସ୍ୱାମୀ ରଚିଲେ କମାୟା। ମନ ସଂଯୋଗେ ପ୍ରକୃତି ବଢ଼ିଲା କାୟା। ଆକାଶ ମଣ୍ଡଳେ ଶିର ଲାଗିଲା ଯାଇ। କି ନୃପତି ଆଶ୍ଚର୍ଯ୍ୟ ହେଲା ତାହା ଚାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ଘେନି ଚତୁର୍ଭୁଜ। ଶପଥ ଶିଖା ମୁକୁଟ ବିରାଜଇ ତେଜ। ହୃଦୟରେ ମଣିର ଦ୍ୱାର କର୍ଣ୍ଣରେ କୁଣ୍ଡଳ। ଶପଥ ଶିଖା ମୁକୁଟ ବିରାଜଇ ତେଜ। ହୃଦୟରେ ମଣିର ଦ୍ୱାର ନବରତ୍ନ ହାର। ହୀରା ଜଡ଼ିତ ସୁବର୍ଣ୍ଣ ବଳୟ ହସ୍ତର। ଭୂମଣ୍ଡଳ ଠାରୁ ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତେ। ଘୋଟିଛନ୍ତି ଚରାଚର ପୃଥିବୀ କିଞ୍ଚିତେ। ଜଳସ୍ଥଳ କନ୍ଦର ଯେ ଶପଥ ପାତାଳ। ଶପଥ ବ୍ରହ୍ମାଣ୍ଡ ଅଛି ପାଦ ପଦ୍ମ ତଳ। ସେ ପାଦ ଗୋଟି ବଢ଼ାଇ ଦେଲେ ବନମାଳୀ। ଅଛିଦ୍ର ହୋଇ ଢାଙ୍କିଲା ଛାଇ ମହିସ୍ଥଳୀ। ନାରାୟଣ ଆଜ୍ଞା ଦେଲେ ବଳି ମୁଖ ଚାହିଁ। ଆଉ ବେନି ପାଦକୁ ତ ଭୂମି ଅଛି କାହିଁ। ସତ୍ୟ ମନାଇଲା ବେଳେ ବୋଲିଅଛୁ ଯାହା। ଦେବୁ କି ନ ଦେବୁ ଆହୋ କହ ନର ନାହା। ବଳି ଯେ ବୋଇଲା ଶୁଣି ବାମନର ବାଣୀ। ଆର ପାଦକୁ ମୋ ସ୍ୱର୍ଗ ଅଛି ଦ୍ୱିଜମଣି। ମୁହିଁ ମହାଦାନୀ ମୋର ନାହିଁ କିଛି ଡର। ପିଣ୍ଡେ ପ୍ରାଣ ଥିଲେ ଦେବି ସତ୍ୟ ଏ ମୋହର।